ଚାଳ ଘରେ ଟିକେ କୋଠାର ବାସ୍ନା ପାଇବେ ସେମାନେ, ଡାଇନିଂ ଟେବୁଲରେ ଟିକେ ବସିକି ଖାଇବେ, କେତେ ଖୁସି ଲାଗିବ ସେମାନଙ୍କୁ ବୁଝିପାରୁଛନ୍ତି ତ। CGL, ASO, SI ଏଇ ଯେଉଁ ପିଲା ସବୁ ରହିଲେ ଏମାନଙ୍କୁ ଖରାପ ଭାବିବେନି ପିଲାମାନେ। ଏଇମାନଙ୍କୁ ରିକ୍ୱେଷ୍ଟ ଆମେ କରିବା, ଆପଣ OSSE ୱେବସାଇଟ୍କୁ ଯାଇକି ନଟ୍ ଇଣ୍ଟରେଷ୍ଟେଡ଼୍ରେ କ୍ଲିକ୍ କରିଦିଅନ୍ତୁ, ସୋ ଦ୍ୟାଟ୍ ବହୁତ ପିଲା ଫାଇଦା ପାଇବେ। ଗୋଟେ ଗରିବ ଘରର ପିଲା ଯେମିତି ଆପଣ ଏବେ ଛଟପଟ ହେଉଛନ୍ତି, ଯେମିତି ଆପଣ ଏବେ ଟେନସନ୍ରେ ଅଛନ୍ତି କି ମୋର ଜବ୍ ହେବ ଜବ୍ ହେବନି, ଯଦି CGL ASO ପିଲା ନଟ୍ ଇଣ୍ଟରେଷ୍ଟେଡ଼୍ରେ କ୍ଲିକ୍ କରିବେନି ତାହେଲେ ମୋର ଜବ୍ ହେବନି। ଜୟ ଜଗନ୍ନାଥ ପିଲାମାନେ, ଶୁଭ ସକାଳ ସମସ୍ତଙ୍କୁ। ତ ଆପଣମାନେ ଅଲରେଡ଼ି ପୂର୍ବ ଭିଡ଼ିଓରେ ଜାଣିସାରିଥିବେ କି ଯେଉଁ ଯାହା ଚେଞ୍ଜେସ୍ ହେଇଛି OSSE ତରଫରୁ PU ଆଉ JEE ର ରିକ୍ରୁଟମେଣ୍ଟକୁ ନେଇକି, ଅଲରେଡ଼ି ମୁଁ 10 ପଏଣ୍ଟ ପୁରା ବିସ୍ତୃତ ଭାବେ ଆଲୋଚନା କରିଥିଲି। ଯଦି କିଛି ଡାଉଟ୍ ଥିବ ପିଲାମାନେ ପଚାରିବେ, ଆଉ କିଛି ଡାଉଟ୍ ମଧ୍ୟ ଥିଲା ମୁଁ ଏଇଟା କ୍ଲିୟର୍ କରିଦେଉଛି ଏଇ ଭିଡ଼ିଓରେ। ଦ୍ୱିତୀୟ ଜିନିଷ ହେଉଛି ପିଲାମାନେ, ଆମେ ଯଦି ମେଲ୍ କରୁଛେ କିଛି ଜିନିଷକୁ ନେଇକି, କିଛି ଇସ୍ୟୁକୁ ନେଇକି କର୍ତ୍ତୃପକ୍ଷଙ୍କ ପାଖରେ ସେ ଜିନିଷ ପହଞ୍ଚୁଛି ଆଉ ମାସ ଉପରେ ପହଞ୍ଚୁଛି, ନିହାତି ଭାବେ କର୍ତ୍ତୃପକ୍ଷ ଆମ କଥା ଶୁଣିବେ, ଏଇଟା ତ ଗୋଟେ ଜିନିଷ କନଫର୍ମ ହେଲା। ସୋ ଦ୍ୟାଟ୍ ସ୍ମୁଥ୍ ଅପରେସନ୍ ଯେଉଁ କୁହାଯାଉଛି ସେଇଟା ଆହୁରି ପୂର୍ବରୁ ମଧ୍ୟ ହେଇପାରିଥାନ୍ତା। କିନ୍ତୁ ଦେଖନ୍ତୁ ବହୁତ ସାରା ଚ୍ୟାଲେଞ୍ଜେସ୍ ରହିଛି, ମାନୁଛୁ ASO ର ରେଜଲ୍ଟ ଆସିନଥିଲା, ଏବେ ଆସିଲା। CGL ର ରେଜଲ୍ଟ ଏଇ ବହୁତ କମ୍ ଦିନ ଭିତରେ ଆସିଛି, 10-12 ଦିନ ହେବ ଆସିଛି। ତ SI ର ରେଜଲ୍ଟ ମଧ୍ୟ ଏଇ ଭିତରେ ହିଁ ଆସିଛି, ବହୁତ ବେଶୀ ଡେରି ହେଇନି, ମାନେ 3-2 ମାସ ହେଇନି, ଏବେ ଜଷ୍ଟ ଆସିଛି ପୁରା ଫାଇନାଲ ରେଜଲ୍ଟ। ତ ସେ ପିଲାମାନେ କ'ଣ କରିଥାନ୍ତେ? ସେ ପିଲାମାନେ ଯାହା ହେଲେ ବି ତାଙ୍କର ବ୍ୟାକଅପ୍ ପାଇଁ POJEE ରେ DV ଟେଷ୍ଟ କଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ବ୍ୟାକଅପ୍ ସବୁବେଳେ ରଖିବା ବି ଉଚିତ। ଆପଣମାନେ ମଧ୍ୟ ହେଇଥିଲେ ଆପଣ ବି ବ୍ୟାକଅପ୍ ରଖିଥାନ୍ତେ, ଯେତେବେଳେ ଯାଏଁ ଆପଣଙ୍କର ଅଫର୍ ଲେଟର୍ ନ ଆସିଛି କିମ୍ବା ଯେତେବେଳେ ଯାଏଁ ଆପଣଙ୍କର ପୁରା ସିଲେକ୍ସନ୍ରେ ନାଁ ନ ଆସିଛି ସେତେବେଳେ ଯାଏଁ ଆପଣ ବ୍ୟାକଅପ୍ ରଖିବାକୁ ସମସ୍ତଙ୍କର ଇଚ୍ଛା ଥାଏ କି କାଳେ ଏଇଟା ନ ହେବ ସେଇଟା ମୁଁ ଜଏନ୍ କରିନେବି। ଓକେ, ତ ଏଇଟା ହେଉଛି ଜେନେରାଲ ଜିନିଷ, କାହାକୁ ଆକ୍ଷେପ କରି କହିବା, କାହାକୁ ଖରାପ କରିବା ଆମର ଉଦ୍ଦେଶ୍ୟ ଜମା ବି ହେବା କଥା ନୁହେଁ। ଦେଖନ୍ତୁ ବହୁତ ସାରା ପିଲା ମଧ୍ୟ କମେଣ୍ଟ କରିଛନ୍ତି, ଟେଲିଗ୍ରାମରେ ମଧ୍ୟ କହିଥିଲେ କି ଗୋଟେ ଭିଡ଼ିଓ ବନାନ୍ତୁ ରିଗାର୍ଡ଼ିଂ ଏଇ ଯେଉଁ ଆପଣଙ୍କର ରହିଲା ASO କିମ୍ବା CGL ଯେଉଁ ପିଲା ଆମର ପାଇଗଲେ କିମ୍ବା SI ରେ ପୁରା ଫାଇନାଲ ଲିଷ୍ଟରେ ତାଙ୍କର ନାଁ ଅଛି, ସେମାନେ ମଧ୍ୟ DV ଟେଷ୍ଟରେ ଯାଇଛନ୍ତି, POJEE ରେ DV ଟେଷ୍ଟ କରାଇଛନ୍ତି। ଦେଖନ୍ତୁ ପିଲାମାନେ, ଗୋଟେ ଜିନିଷ ମୁଁ ଆପଣଙ୍କୁ ବୁଝାଇ ଦେବାକୁ ଚାହେଁ, ଆପଣ ମଧ୍ୟ ବୁଝିପାରିବେ ଯେହେତୁ ଆପଣ ଏତେ ବଡ଼ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏତିକି ତ ନିହାତି ଭାବେ ବୁଝିବାର କ୍ଷମତା ଆପଣଙ୍କ ପାଖରେ ରହିଛି। ମାନେ DV ଟେଷ୍ଟ କରାଇଛନ୍ତି ASO CGL ଏଇ ପିଲାଙ୍କ କଥା କହୁଛି ପିଲାମାନେ, ତାଙ୍କୁ ଆପଣ ଖରାପ ଭାବନ୍ତୁନି, ଆପଣ ମଧ୍ୟ ହେଇଥିଲେ ଆପଣ ବି DV ଟେଷ୍ଟ କରାଇଥାନ୍ତେ। ଓକେ, ବ୍ୟାକଅପ୍ ରଖିଥାନ୍ତେ, ହଁ ମୋତେ CGL ପୁରା ମିଳିଗଲା, ମୁଁ ଆଉ ଏଇଟାକୁ ଯିବିନି। କିନ୍ତୁ ଏବେ OSSE ଗୋଟେ ଅପସନ୍ ଆପଣଙ୍କୁ ଦେଉଛି, ASO CGL ଯେଉଁମାନେ ପାଇଛନ୍ତି, SI ପାଇଛନ୍ତି, ସେମାନଙ୍କୁ ଗୋଟେ ଅପସନ୍ ଦେଉଛି ଯେ ନଟ୍ ଇଣ୍ଟରେଷ୍ଟେଡ଼୍ରେ ଆପଣ କ୍ଲିକ୍ କରିଦିଅନ୍ତୁ ଯାଇକି, ବାସ୍ ସେତିକି ହେଉଛି କାମ। ତ ତାଙ୍କୁ ଖରାପ ଭାବିବା ଆମର କିଛି ବି ଉଦ୍ଦେଶ୍ୟ ନାହିଁ, ତାଙ୍କୁ ଗାଳି କରିବା ଉଦ୍ଦେଶ୍ୟ ନାହିଁ, କାହିଁକିନା ସେମାନେ ବି ଗୋଟେ ଗୋଟେ ଆସ୍ପିରାଣ୍ଟ, ସେମାନେ ବି ପରିଶ୍ରମ କରିକି ପାଇଛନ୍ତି, ହକ୍ ଅଛି। ନିଶ୍ଚିନ୍ତ ଭାବେ ଆମେ ତାଙ୍କୁ ପୋଲାଇଟଲି ଭାବେ ରିକ୍ୱେଷ୍ଟ କରିପାରିବା ପିଲାମାନେ, ASO CGL SI କିମ୍ବା ଟିଚର୍ ଜବ୍ ଯେଉଁମାନେ ଅଲରେଡ଼ି ମାନେ ପୁରା କନଫର୍ମ ହେଇଗଲାଣି, ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ମୁଁ କରିବି, ସେମାନେ କେବଳ OSSE କୁ ଲଗ୍ଇନ୍ କରିକି ଆପଣମାନେ ଆପ୍ଲିକାଣ୍ଟ ମେନୁକୁ ଯାଇକି ନଟ୍ ଇଣ୍ଟରେଷ୍ଟେଡ଼୍ ଇନ୍ ଦିସ୍ ଜବ୍ ଯେଉଁ ଅଛି ଅପସନ୍ଟି ସେଇଥିରେ ଖାଲି କ୍ଲିକ୍ କରିଦିଅନ୍ତୁ, ବହୁତ ପିଲା ଉପକୃତ ହେବେ। ତ ଏତିକି ରିକ୍ୱେଷ୍ଟ କରିବି ଏଇ ଭିଡ଼ିଓ ମାଧ୍ୟମରେ। ସୋ ପିଲାମାନେ, ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଯେମିତିକି ଟ୍ୱିଟର ହେଇଗଲା, ମେଲ୍ ହେଇଗଲା, ଏଇଟା ହେଉଛି ଗୋଟେ ବଡ଼ ମାଧ୍ୟମ ଆମେ ପହଞ୍ଚି ପାରିବା କର୍ତ୍ତୃପକ୍ଷଙ୍କୁ, ଆମେ ଜଣାଇ ପାରିବା ଆମର ଇସ୍ୟୁ ଯାହା ବି ରହୁଛି ଆମେ ଜଣାଇ ପାରିବା। ତା'ପରେ ଜିନିଷ ହେଉଛି ପିଲାମାନେ, ବହୁତ ପିଲାଙ୍କର ଦାବି ରହିଛି କି ୱେଟିଂ ଲିଷ୍ଟ ରହିବା ଦରକାର, କୌଣସି ବି ରିକ୍ରୁଟମେଣ୍ଟ ହେଇଯାଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱେଟିଂ ଲିଷ୍ଟ ରହିବା ଦରକାର। ଦେଖନ୍ତୁ ପିଲାମାନେ, ଆପଣଙ୍କର ଯାହା ବି ମାନେ ବର୍ଷେ 1.5 ବର୍ଷ ଭିତରେ ବହୁତ ସାରା ଭ୍ୟାକାନ୍ସି ଆସିଛି, ତା'ର କ୍ୱାଲିଫିକେସନ୍ ଯଦି ଦେଖିବେ ପିଲାମାନେ ଜେନେରାଲ ଲେବୁଲର ରହୁଛି, ଯେମିତିକି +2 କେବଳ କରିଥାନ୍ତୁ, 10th କରିଥାନ୍ତୁ କିମ୍ବା +3 ଗ୍ରାଜୁଏସନ୍ଟିଏ କମ୍ପ୍ଲିଟ୍ କରିଥାନ୍ତୁ। ଆପଣମାନେ ଜାଣିଥିବେ ଟେକ୍ନିକାଲ ପିଲା, ନନ୍ ଟେକ୍ନିକାଲ ପିଲା, MBA, MCA ସବୁ ପିଲା ଏଇ ଜବ୍ ପାଇଁ ଏଲିଜିବୁଲ ଆଉ ପକାଉଛନ୍ତି ମଧ୍ୟ, କାହିଁକିନା ଗଭର୍ଣ୍ଣମେଣ୍ଟ ଜବ୍ ସମସ୍ତଙ୍କୁ ଦରକାର। ଇଭିନ୍ ଆପଣ ଦେଖିଥିବେ OCS ପିଲା ଫାୟାରମ୍ୟାନ୍ ଜବ୍ ବି ପକାଉଛନ୍ତି ଆଉ ପାଉଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଗଭର୍ଣ୍ଣମେଣ୍ଟ ପାଖରେ କ'ଣ ଡାଟା ରହୁନି? ଯଦି ଗଭର୍ଣ୍ଣମେଣ୍ଟ ସତରେ ଚାହୁଁଛନ୍ତି କି ଟୋଟାଲ ଯେତିକି 500 ଭ୍ୟାକେନ୍ସି ବାହାରିଛି 500 ଭ୍ୟାକେନ୍ସି ଫିଲ୍ଅପ୍ ହେଇଯାଉ, ତାହେଲେ ନିହାତି ଭାବେ ୱେଟିଂ ଲିଷ୍ଟ ରଖିବା ଦରକାର। ଠିକ୍ ଅଛି, ମାନୁଛି ଆପଣଙ୍କର ଯେତିକ ଲେବୁଲ 1 ର ଜବ୍ ରହୁଛି, ଲେବୁଲ 2 ର ଜବ୍ ରହୁଛି, ସେଥିରେ ୱେଟିଂ ଲିଷ୍ଟ ଆବଶ୍ୟକତା ନାହିଁ, କାହିଁକିନା ପିଲା ସେଇଟାକୁ ପାଇବା ପାଇଁ ବହୁତ ମେହନତ କରନ୍ତି ଆଉ ଛାଡ଼ନ୍ତିନି ସହଜରେ ପାଇଗଲା ପରେ। କିନ୍ତୁ ଏଇ ଯେଉଁ
ମାନେ ଲେବୁଲ ଫୋର୍ର ଲେବୁଲ ଥ୍ରୀର ଗ୍ରୁପ୍ ଡି ଗ୍ରୁପ୍ ସି ପୋଷ୍ଟ ସବୁବେଳେ ପିଲା ଚାହାନ୍ତି କି ଆମେ କେମିତି ଟିକିଏ ଉପର ଲେବୁଲକୁ ଯାଉ। ତ ସେଇ ପରିପ୍ରେକ୍ଷୀରେ ଯଦି ଜଣଙ୍କର CGL ହେଇଯାଉଛି, ସିଏ ଆଉ ଜେ ଆଉ ପିଓକୁ ଡକୁମେଣ୍ଟ ଭେରିଫିକେସନ୍ କରିଥିଲେ ବି ସିଏ ଆଉ ଜଏନ୍ କରିବନି, ତ ସେଇ ପୋଷ୍ଟ ଭ୍ୟାକେଣ୍ଟ ରହିଯାଉଛି। ତ ଏଇ ଯେଉଁ ଜିନିଷ ମ୍ୟାଟର ହେଉଛି, ଆ ପାଇଁ ୱେଟିଂ ଲିଷ୍ଟର ଆବଶ୍ୟକତା ଏନି ହାଉ ରହୁଛି। ଯଦି ସତରେ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ସ୍ମୁଥ୍ ଅପରେସନ୍ ହେଉ, ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ପିଲାମାନେ ଫାଇଦା ହିଁ ପାଆନ୍ତୁ, ତାହେଲେ ନିହାତି ଭାବେ ୱେଟିଂ ଲିଷ୍ଟର ଆବଶ୍ୟକତା ରହିଛି। ତ ଆଉ ସବୁକିଛି ସ୍ମୁଥ୍ ହୋଇଯିବ, କାହିଁକିନା ଦେଖନ୍ତୁ ଗଭର୍ଣ୍ଣମେଣ୍ଟର କେଡ଼େ କେଡ଼େ ସ୍କିମ୍ ଆସୁଛି ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ। ତ କେତେ କେତେ ବଡ଼ ବଡ଼ ମୁଣ୍ଡ ଖଟାଉଛନ୍ତି, ତ କ'ଣ ସ୍ମୁଥ୍ ଅପରେସନ୍ ପାଇଁ ଏତିକି ମୁଣ୍ଡ ଖଟାଇ ପାରିବନି ଗଭର୍ଣ୍ଣମେଣ୍ଟ? ଗଭର୍ଣ୍ଣମେଣ୍ଟ ସବୁକିଛି ଜାଣିଛନ୍ତି କିନ୍ତୁ କେଉଁଠି ନା କେଉଁଠି ଟିକିଏ ଚୁପ୍ ରହୁଛନ୍ତି। ସୋ ପିଲାମାନେ କେହି ଭାବିନଥିଲେ କି OSSSC 10 ପଏଣ୍ଟ କରିକି କାଲି ଗୋଟେ ଯେଉଁ ନୋଟିଫିକେସନ୍ ବାହାର କଲେ ସେମିତି ବାହାରିବ ବୋଲି କାହାର ଆଶା ନଥିଲା। ଆଉ ବର୍ଡର୍ ଲାଇନ୍ ପିଲା ବହୁତ ଟେନସନ୍ରେ ଥିଲେ, ଆମେ ପାଇବୁ ନ ପାଇବୁ, CGL ରେଜଲ୍ଟ ବାହାରିଗଲା, ASO ବାହାରିଗଲା, ବହୁତ ପିଲା ଏଥିରେ ଜଏନ୍ କରିବେନି, DV ଟେଷ୍ଟ କରାଇ ନେଇଥିବେ, ତ ସେ ପୋଷ୍ଟ ସବୁ ଭ୍ୟାକାନ୍ସି ରହିବ, ଭ୍ୟାକାଣ୍ଟ ରହିବ, ତ ବହୁତ ସାରା ଡିସ୍କସନ୍ ଚାଲିଥିଲା। ତ ଏଇ ଯେଉଁ ଆପଣଙ୍କର ପଦକ୍ଷେପ ନେଲେ କର୍ତ୍ତୃପକ୍ଷ, ତ ନିହାତି ସ୍ୱାଗତ ଯୋଗ୍ୟ। ତ ଏଇଠି ଗୋଟେ ଜିନିଷ କହିବି ପିଲାମାନେ, 1% ଲକ୍ ତ ନିହାତି ରହୁଛି। କେଉଁମାନଙ୍କ ପାଇଁ? ଯେଉଁମାନେ ବର୍ଡର୍ ଲାଇନ୍ର ପିଲା ସେମାନଙ୍କ ପାଇଁ 1% ଲକ୍ ରହୁଛି। ହାର୍ଡ ୱାର୍କ ଆପଣ 99% କରିଛନ୍ତି ସତ, କିନ୍ତୁ 1% ଲକ୍କୁ ଆପଣ ମାନିବାକୁ ପଡ଼ିବ। କାହିଁକି ନା ଦେଖନ୍ତୁ, ଯେଉଁମାନେ 1 ରାଙ୍କ୍ ରଖିଛନ୍ତି POJ କିମ୍ବା ଯେଉଁ ଡିଷ୍ଟ୍ରିକ୍ ୱାଇଜ୍ 1 ରାଙ୍କ୍ରେ ରହିଛନ୍ତି, ସେମାନଙ୍କର ଏଇଠି ଲକ୍ କାମ ଦେଲାନି, ସେମାନେ 1 ରହିଛନ୍ତି ମାନେ ଏନି ହାଉ ଜବ୍ ପାଇବେ। କିନ୍ତୁ ଆଜି ଏକ୍ଜାମ୍ ହେଇଛି, ଆପଣମାନେ 1ରେ ରହିଛନ୍ତି, କିଏ କହିବ? ଯଦି 15 ପରେ ସେଇ ଏକ୍ଜାମ୍ ହେବ, ଆପଣ 15 ବି ପଳାଇ ପାରନ୍ତି। ତ ସବୁବେଳେ ଦେଖନ୍ତୁ, ଲକ୍ଟା ଯେଉଁ ରହିଛି, ସମସ୍ତେ କୁହନ୍ତି ନାହିଁ ମୋର କେବଳ ହାର୍ଡ଼ୱାର୍କ ହିଁ ମୋର ସଫଳତାର କାରଣ, ନା, 1% ଲକ୍ ଆମକୁ ମାନିବାକୁ ପଡ଼ିବ, ଯେଉଁଟାକି ଭଗବାନ ଆପଣଙ୍କୁ ଦେଇଛନ୍ତି ଏଇ ଯେଉଁ ନିଷ୍ପତ୍ତିରେ, ନିହାତି ଭାବେ ସ୍ୱାଗତ ଯୋଗ୍ୟ। ତାପରେ ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେଉଁ ରହିଛି, ଗୋଟିଏ ଜିନିଷ ରିକ୍ୱେଷ୍ଟ କରିବି, ଯେଉଁମାନେ ବର୍ଡର୍ ଲାଇନ୍ ପିଲା ଏସ୍ପେସିଆଲି ସେଇମାନଙ୍କୁ କରିବି, ଯେଉଁମାନେ ଆଶା ଛାଡ଼ି ଦେଇଛନ୍ତି ଚାକିରିରୁ ସେଇମାନଙ୍କୁ କରିବି, ଯଦି ଆପଣ ଜବ୍ଟିଏ ପାଉଛନ୍ତି, ଯଦି ଆପଣ ଜବ୍ଟିଏ ପାଉଛନ୍ତି ବର୍ଡର୍ ଲାଇନ୍ ପିଲାଙ୍କ କଥା କହୁଛି, ତ ସିଷ୍ଟମ୍କୁ ସବୁବେଳେ ଚେଞ୍ଜ କରିବାକୁ ଚାହାନ୍ତୁ, ଭଲ କରିବାକୁ ଚାହାନ୍ତୁ। ରୁଟ୍ ଲେବୁଲ୍ରେ ଆପଣ ଜବ୍ କରିବେ, POJ ମାନେ ଆପଣ ପୁରା ତଳୁ ଛାଣି ହେଇକି ଆସିବେ, ମାନେ ଲୋକଙ୍କର ସେବା ଆପଣ କରିବେ ତଳ ଲେବୁଲ୍ରୁ। ଗୋଟେ ଗରିବ ମାଆଟେ ଯାଇଥିବ, ତାଙ୍କୁ ସାହାଯ୍ୟ କରନ୍ତୁ, ଗୋଟେ ଭର୍ତ୍ତା ହେଇପାରୁନଥିବ ତାଙ୍କୁ ସାହାଯ୍ୟ କରନ୍ତୁ, ରାସ୍ତାଘାଟ ପୋଖରୀ ବାଡ଼ି ଇଏ ସବୁ ଆପଣ ଏଥିରେ ସବୁ ହିଁ ଇନଭଲ୍ଭ ରହିବେ। ଦେଖନ୍ତୁ ପଇସା କମେଇବା ତ ବହୁତ ଇଜି ସେସବୁ ଲେବୁଲ୍ରେ, କିନ୍ତୁ ମନ ଜିଣିକି କାହାର ଭଲ ପାଇବା ପାଇବା, ସେଇଟା ହେଉଛି ସବୁଠୁ ବଡ଼ କଥା। ପିଲାମାନେ ଆପଣ ରୁଟ୍ ଲେବୁଲ୍ରେ କାମ କରିବେ। କେବଳ ମୁଁ କହୁନି କି ବର୍ଡର୍ ଲାଇନ୍ ପିଲା ହିଁ ଏଇଟା କରିବେ, ଯେଉଁମାନେ 1 ରାଙ୍କ୍ ରଖିଛନ୍ତି ସେମାନେ ମଧ୍ୟ ଯଦି ଏହିସବୁ ସିଷ୍ଟମ୍କୁ ଚେଞ୍ଜ କରିବାକୁ ଚାହିଁବେ, ନିହାତି ଭାବେ ରୁଟ୍ ଲେବୁଲ୍ରେ ଆପଣମାନେ କାମ କରିବେ। ଆଉ ରୁଟ୍ ଲେବୁଲ୍ରୁ ହିଁ ଆପଣଙ୍କୁ ସୁଯୋଗ ମିଳିବ ସିଷ୍ଟମ୍କୁ ଚେଞ୍ଜ କରିବା ପାଇଁ। ପଇସା ତ ଦେଖନ୍ତୁ, ପଇସା ତ ଆପଣ କମେଇ ପାରିବେ ଜୀବନରେ, ବହୁତ ପଇସା କମେଇ ପାରିବେ, କିନ୍ତୁ ଏ ଯେଉଁ ସିଷ୍ଟମ୍କୁ ଯଦି ଚେଞ୍ଜ କରିଦେବେ, ତାହେଲେ ନିହାତି ଆଗାମୀ ପିଢ଼ି ପାଇଁ ବହୁତ ଜିନିଷ ଆମେ କରିଯିବା ବୋଲି ଆମେ ଭାବିବା, ବୁଝିପାରୁଛନ୍ତି? ତ ଯଦି ସିଷ୍ଟମ୍ ସେମିତି ପଡ଼ିକି ରହିଥିବ, ସେମିତି ପଡ଼ିକି ରହିଥିବ। ତ ଏତିକି କହିବି, ବାର୍ତ୍ତା ଦେବି ଯେ ସମସ୍ତେ ଭଲ କାମ କରନ୍ତୁ। ଯେମିତି ଆପଣ ଏବେ ଛଟପଟ ହେଉଛନ୍ତି, ଯେମିତି ଆପଣ ଏବେ ଟେନସନ୍ରେ ଅଛନ୍ତି କି ମୋର ଜବ୍ ହେବ ଜବ୍ ହେବନି, ଯଦି CGL ASO ପିଲା ନଟ୍ ଇଣ୍ଟରେଷ୍ଟେଡ଼୍ରେ କ୍ଲିକ୍ କରିବେନି ତାହେଲେ ମୋର ଜବ୍ ହେବନି, ଆପଣ ଯେଉଁ ଟେନସନ୍ରେ ଏବେ ଆପଣଙ୍କ ଟାଇମ୍ଟା ଯାଉଛି, ଯଦି ଆପଣ ଚାକିରି ପାଇଲା ପରେ ସେଟାକୁ ବୁଝିପାରିବେ, ସେଟାକୁ ହୃଦୟଙ୍ଗମ କରିପାରିବେ ଯେ ହଁ, ଏମିତି ବହୁତ ସାରା ପିଲା ଅଛନ୍ତି ସିଷ୍ଟମ୍କୁ ନେଇକି, ସିଷ୍ଟମ୍ ଚେଞ୍ଜ ହେଉନି ବୋଲି ଟେନସନ୍ରେ ରହୁଛନ୍ତି, ୱେଟିଂ ଲିଷ୍ଟ ଆସୁନି ବୋଲି ଟେନସନ୍ରେ ରହୁଛନ୍ତି, ଏଇ ଯେଉଁ ASO CGL କିମ୍ବା SI ପିଲା ପାଇଗଲେ ସେମାନେ ମଧ୍ୟ ଯେଉଁ DV ଟେଷ୍ଟ କରିଦେଉଛନ୍ତି, ଏଇ ଯେଉଁ ସିଷ୍ଟମ୍ ଗୋଳମାଳିଆ ହେଇକି ଅଛି, ଆପଣ ହିଁ ଚେଞ୍ଜ କରିପାରିବେ ଯଦି ରୁଟ୍ ଲେବୁଲ୍ରୁ ଆପଣ ଭଲ କାମ କରିବେ, ବୁଝିହେଲା ପିଲାମାନେ? ତ CGL ASO SI ଏଇ ଯେଉଁ ପିଲା ସବୁ ରହିଲେ, ଏମାନଙ୍କୁ ଖରାପ ଭାବିବେନି ପିଲାମାନେ, ଏଇମାନଙ୍କୁ ରିକ୍ୱେଷ୍ଟ ଆମେ କରିବା, ଆପଣ OSSSC ୱେବସାଇଟ୍କୁ ଯାଇକି ନଟ୍ ଇଣ୍ଟରେଷ୍ଟେଡ଼୍ରେ କ୍ଲିକ୍ କରିଦିଅନ୍ତୁ, ସୋ ଦ୍ୟାଟ୍ ବହୁତ ପିଲା ଫାଇଦା ପାଇବେ। ଗୋଟେ ଗରିବ ଘରର ପିଲା ଯାହା ବାପା ଫାର୍ମିଂ କରୁଛନ୍ତି କିମ୍ବା ଅଟୋ ଚଲାଉଛନ୍ତି, ଭାବନ୍ତୁ ଯଦି ସେ ପିଲାଟି ଜବ୍ ପାଇଯାଉଛି, ତାହେଲେ ଆପଣମାନେ ମାନେ ଆପଣଙ୍କର କିଛି ବି ଯାଉନି, ଜଷ୍ଟ ଗୋଟେ ଖାଲି ନଟ୍ ଇଣ୍ଟରେଷ୍ଟେଡ଼୍ରେ କ୍ଲିକ୍ କରିଦେଲେ ଗୋଟେ ପରିବାର କେତେ ଖୁସିରେ ରହିବ ଲାଇଫ୍ ସାରା, ଭାବିପାରୁଛନ୍ତି? ତ ଏତିକି କରିବେ, ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ପୋଲାଇଟ୍ ରିକ୍ୱେଷ୍ଟ କରିବି,
केवल आपण OCCC वेबसाइट को जातु आउ नॉट इंटरेस्टेड रे क्लिक कर दिंतु सो दैट गोटे गरीब पिलाटे गोटे माने भावंतु केते आशा आशा ही नहीं कि रही पिला माने केते वर्ष हलानी प्रिपेरेसन करूछंती चाळा घरे टिके कोठार बासना पाइबे से माने डाइनिंग टेबुल रे टिके बसिकी खाइबे केते खुशी लागिवो से मानन को बुझी पारछन त एतिकी करिवे मु एतिकी रिक्वेस्ट करिवे ए चैनल माध्यम रे आउ तो किछि करि परबिनी बट मु भाबुची कि आपण माने मो कथा टिके रखिबे आउ रूट लेवल को सजाड़ीबा को चेष्टा करिवे सिस्टम को सजाड़ीबा पई आमे चेष्टा करिबा एतिकी कहि पिला माने आमे आगो को जिबार अछि आउ भलो काम करिवार अछि एतिकी होउछि उद्देश्य जय जगन्नाथ।